ଭାରତବର୍ଷରେ ଗୋଟେ ଆବଶ୍ୟକତା ଅଛି। ମୁଁ ବାରମ୍ବାର ମୋର ଲେଖା ଏବଂ କଥାରେ କହିଛି ଯେ ଫେଡେରାଲ କନଷ୍ଟିଟ୍ୟୁସନ୍ ଆମର ହେଉଛି ସବୁଠାରୁ ବଡ଼, ସମ୍ବିଧାନର ସବୁଠୁ ବଡ଼ କଥା। ରାଜ୍ୟମାନେ ନିଜ ସ୍ୱାର୍ଥ ରକ୍ଷା ପାଇଁକି ଲଢ଼େଇ କରିବେ ଏବଂ ଫେଡେରାଲ ପାର୍ଟି ବିଭିନ୍ନ ରାଜନୈତିକ ଦଳମାନେ ସମବତ ଅବଲମ୍ବୀ ହୋଇକରି ଯଦି ଏକାଠି ହୋଇ ଲଢ଼ନ୍ତି ତାହେଲେ ଡେମୋକ୍ରେସି, ଗଣତନ୍ତ୍ର ଏବଂ ସମ୍ବିଧାନ ନିଶ୍ଚୟ ସୁରକ୍ଷିତ ରହିବ। ଆମେ ଲକ୍ଷ୍ୟ କରିଛେ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ଯେତେବେଳେ ଅନ୍ୟ ପଲିଟିକାଲ ପାର୍ଟିମାନଙ୍କର ଯେଉଁମାନେ ତାଙ୍କର ଆଲାଏନ୍ସ ଥିଲେ NDAରେ, ତାଙ୍କର ଯେହେତୁ ସଂଖ୍ୟା ଭଲ ଥିଲା ସେଥିରେ ଅଟଳ ବିହାରୀ ବାଜପେୟୀ ଯେକୌଣସି ନିଷ୍ପତ୍ତି ମନମୁଖୀ ଭାବରେ ନେଇପାରୁନଥିଲେ। ସେ ଅନ୍ୟ ପଲିଟିକାଲ ପାର୍ଟିମାନେ ଯେଉଁମାନେ ତାଙ୍କର ଆଲାଏନ୍ସରେ ଥିଲେ ସେମାନଙ୍କ ସହିତ ସହଯୋଗ କଥାବାର୍ତ୍ତା କରୁଥିଲେ, ଚାଲିଥିଲା। ଆମେ କେରଳରେ ଦେଖିବା ଗୋଟିଏ ପକ୍ଷରେ UDF, ଗୋଟିଏ ପକ୍ଷରେ LDF, ଲେଫ୍ଟ ଡେମୋକ୍ରାଟିକ୍ ଫ୍ରଣ୍ଟ, ଆଉ ଗୋଟିଏ ହେଲା ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟ। ଏଥିରେ 14 ପାର୍ଟି, ସେଥିରେ 16 ପାର୍ଟି। ଏମାନେ ମଧ୍ୟ ସେଠିକାର ଗଣତାନ୍ତ୍ରିକ ବ୍ୟବସ୍ଥା, ଗଭର୍ନାନ୍ସ ଖୁବ୍ ଭଲ ଏବଂ ଭାରତବର୍ଷରେ ଗୋଟିଏ ପ୍ରଗତିଶୀଳ ରାଜ୍ୟ ସେ କେରଳ ଅନ୍ୟ ରାଜ୍ୟ ତୁଳନାରେ। ଯେଉଁ ରାଜ୍ୟରେ ଗୋଟିଏ ଦଳ ଦୀର୍ଘଦିନ ଧରି ଶାସନ କରେ ସେ ରାଜ୍ୟର ବିଶେଷ ଅଗ୍ରଗତି ଘଟେ ନାହିଁ, ତାହା ହିଁ ଘଟିଛି ଓଡ଼ିଶା ଭାଗ୍ୟରେ ରହିଛି। ଆମେ ଓଡ଼ିଶାକୁ ସେତେବେଳେ କେରଳକୁ ଯେମିତି ଦେଖୁଥିଲେ ଓଡ଼ିଶାକୁ ଦେଖିବା, ଏଠି ନିରବଚ୍ଛିନ୍ନ ଭାବରେ, ନିରଙ୍କୁଶ ଭାବରେ ଗୋଟିଏ ଦଳ ଏବଂ ଜଣେ ନେତା ଗତ 24 ବର୍ଷ ଧରିକିରି ଶାସନରେ ଅଛନ୍ତି। ଏଣୁ ଏଠିକାର ଅଗ୍ରଗତି ଏପରି ଘଟଣା ଘଟିଛି ଯେ 5 ବର୍ଷ ତଳେ, 6 ବର୍ଷ ତଳେ ଘୋଷଣା କଲେ ଆକାଂକ୍ଷା ଜିଲ୍ଲା, ଯେ ଅନଗ୍ରସର ଜିଲ୍ଲାମାନଙ୍କୁ ଆଗକୁ ବଢ଼େଇବେ, ସେଥିରେ ପୁଷ୍ଟିହୀନତା ରହିବ ନାହିଁ, ସେଥିରେ ଦାରିଦ୍ର୍ୟ ରହିବ ନାହିଁ। ଆମେ ଲକ୍ଷ୍ୟ କଲେ ଆଜି ଦିନରେ ନୀତି ଆୟୋଗ ଯେଉଁ ହିସାବ ଦେଲା ସେଥିରେ ସେହି ଜିଲ୍ଲାଗୁଡ଼ିକ, ଯେଉଁ ଆକାଂକ୍ଷା ଜିଲ୍ଲା ଭିତରେ ଯେଉଁମାନେ ସବୁ ଥିଲେ, ସବୁ ଜିଲ୍ଲାଗୁଡ଼ିକ ଆଜି ବି ସେଇ ଦରିଦ୍ର ବା ଦରିଦ୍ରତମ, ଦରିଦ୍ରତର ନୁହନ୍ତି, ଦରିଦ୍ରତମ ଜିଲ୍ଲା ଭାବରେ ଭାରତବର୍ଷରେ ଲଜ୍ଜାଜନକ ସ୍ଥିତିରେ ଅଛନ୍ତି ଆଜି ଦିନରେ। ଏହିସବୁ ଦୃଷ୍ଟିରୁ ଆମେ ଆଜି ଦିନରେ ଯେଉଁ ରାଜନୈତିକ ଦଳମାନେ ଏକାଠି ହୋଇକରି ଗଣତନ୍ତ୍ର ଏବଂ ସମ୍ବିଧାନକୁ ସୁରକ୍ଷିତ ବା ସୁରକ୍ଷା ଦେବା ପାଇଁକି କାର୍ଯ୍ୟ ଆରମ୍ଭ କରିଛନ୍ତି, ମୁଁ ଭାବୁଛି ତାହା ତା'ର ନାମ ଇଣ୍ଡିଆ ଏବଂ ଭାରତକୁ ସେ ରକ୍ଷା କରିବେ, ଏଇଟା ନିଶ୍ଚିତ ଭାବରେ ହେବ।